ତେବେ ତ କଷ୍ଟ କାହିଁକି ପାଉଛୁ? ଆରେ ଭାଇ, ତୁମେ ମାନେ ତୁମ ପୁଣ୍ୟ ବଳରେ ଏ କଳିଯୁଗରେ ଜନ୍ମ ପାଇଛ, ଏକଥା ସତ୍ୟ ଅଟେ। କିନ୍ତୁ ଏବେ ମଧ୍ୟ ଅନେକ ମନୁଷ୍ୟ ପୁଣ୍ୟ ଅଭାବରୁ 83,99,999 ଯୋନିରେ ଜନ୍ମ ନେଇ ନିଜ କଲା କର୍ମର ପାପ ଭୋଗ କରୁଛନ୍ତି। ଯେଉଁମାନେ ଭାବୁଛ ତୁମେ ଦୁଃଖ କଷ୍ଟରେ ଅଛ ବୋଲି, ସେଥିପାଇଁ ତୁମେ ଓ ତୁମର ଭାବନା ହିଁ ଦାୟୀ। ଭଗବାନ ତ ଆମର ସୁବିଧା ସୁଖ ପାଇଁ ସବୁ କିଛି ସୃଷ୍ଟି କରିଛନ୍ତି। ପ୍ରଭୁଙ୍କ ପାଳନରେ କଣ ତ୍ରୁଟି ରହିଲା ଯେ ତୁମେ କଷ୍ଟ ପାଉଛ? ପ୍ରଭୁ ତ ଏପରି ସମସ୍ତଙ୍କୁ ପାଳନ କରନ୍ତି। ପାପୀକୁ ଦଣ୍ଡ ଭୋଗ କଲା ବେଳେ କଷ୍ଟ ହେବ ଭାବି ଅଲଗା ଯୋନିରେ ଜନ୍ମ ଦେଇଛନ୍ତି। ଯେମିତିକି ଘୁଷୁରୀ ଜନ୍ମ, ଘୁଷୁରୀ ବିଷ୍ଠା ଖାଏ ଏବଂ ପଙ୍କ କାଦୁଅରେ ଆରାମରେ ଥାଏ। ମନୁଷ୍ୟ କଷ୍ଟ ପାଇବାର ଅର୍ଥ ହେଉଛି ଅନ୍ୟର ସୁଖ ଦେଖି ସେଭଳି ଚଳିବାକୁ ଇଚ୍ଛା କରେ। ଇଚ୍ଛାରୁ କାମନା ଜାତ ହୁଏ, କାମନାରୁ ଅହଙ୍କାର ଜାତ ହୁଏ, ଅହଙ୍କାର ଓ କାମନାରୁ ଲୋଭ ଜାତ ହୁଏ, ଲୋଭରୁ କ୍ରୋଧ ବଢି ଏଭଳି ସମାଜରେ ନିଜକୁ ମହାନ କରିବା ଲୋଭରେ ମଣିଷ ଦୁଃଖ କଷ୍ଟରେ ପଡ଼ି ନିଜକୁ କଷ୍ଟ ଦେବା ସହିତ ଭଗବାନଙ୍କୁ ଦୋଷୀ ଭାବେ। ଏସବୁକୁ ତ୍ୟାଗ କରି ଭଗବାନଙ୍କ ନାମ ଜପ କରି ନିଜର ମୁଖ୍ୟ ଗତି ପାଇବା ହିଁ ଜୀବନର ଧର୍ମ ଅଟେ। ସବୁ ମଣିଷର ଗୋଟିଏ ପ୍ରଶ୍ନ, ଆମ ପୁଣ୍ୟ ବଳରେ ଆମେ ଯଦି ଏ କଳି ଯୁଗରେ ଜନ୍ମ ପାଇଛୁ, ତେବେ ତ କଷ୍ଟ କାହିଁକି ପାଉଛୁ?